ଭାରତୀୟ ଜନତା ମହିଳା ମୋର୍ଚ୍ଚା ପାଲଡ଼ା ବିଧାନସଭାରେ ତାର ଯେଉଁ ମୋଦିଙ୍କର ଯେଉଁ ଅଛି ଭାରତୀୟ ଜନତା ପାର୍ଟିର ଯେଉଁ ଭାଇଚାରାର ସମ୍ପର୍କ ଅଛି, ଭାଇ ଭଉଣୀର ସମ୍ପର୍କ ଅଛି, ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ, ଏଥିରେ ଯେଉଁ ସମ୍ପର୍କ ଲୋକଙ୍କ ସହିତ ମିଶିବା, ଆଉ ଭାରତୀୟ ଜନତା ପାର୍ଟିର ସରକାରରେ ଭାରତ ସରକାର କାଲି ଯେଉଁ ଘୋଷଣା କରିଛନ୍ତି ମାତୃଶକ୍ତି ପାଇଁ ଯେଉଁ ଅତି ସୁନ୍ଦର ଭାବରେ ଯେଉଁ ଦେଇଛନ୍ତି ଉପହାର ରକ୍ଷାବନ୍ଧନ ଉପଲକ୍ଷେ, ଯେଉଁଟାକି ଉଜ୍ଜଳା ମ୍ୟାନ୍ ଭାବରେ ଆମ ଅଞ୍ଚଳର ପୁଅ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଦାୟିତ୍ୱ ନେଇଥିଲେ, ସେଇ ଉଜ୍ଜଳା ମ୍ୟାନ୍ଙ୍କ ଦାୟିତ୍ୱରେ ଯେଉଁ ପ୍ରକାର ମହିଳାମାନେ ଉପକୃତ ହେବେ ଆଗକୁ, ଯେ ସାଧାରଣ ମହିଳାଟିଏ ଯେଉଁ ଅଭାବର ଶିକାର ହେଉଥିଲା, ତେଣୁ ଗ୍ୟାସ୍ ପାଇଁ ଯେଉଁ ଅଭାବୀ କଥା ଉଠୁଥିଲା, ତେଣୁ ପ୍ରତ୍ୟେକ ଗ୍ୟାସ୍ ଲାଭାର୍ଥୀମାନଙ୍କୁ ସେ 200 ଟଙ୍କା ଲେଖାଏଁ ସବସିଡ଼ି ଛାଡ଼ କରିଛନ୍ତି, ଆଉ ଉଜ୍ଜଳା ଯୋଜନାରେ ପାଇଥିବା ହିତାଧିକାରୀ ମାଆମାନଙ୍କ ପାଇଁ 400 ଟଙ୍କାର ସବସିଡ଼ି ଛାଡ଼ କରିଛନ୍ତି। ତେଣୁ ଏହାର ଯେଉଁ ପ୍ରଭାବ ଆମ ମହିଳା ମୋର୍ଚ୍ଚା ଆଜି ଉପଲବ୍ଧି କରିଛନ୍ତି ଯେ ମହିଳାମାନେ ଆଜି ନିଶ୍ଚୟ ଏଥିରେ ଉପକୃତ ହେବେ, ତେଣୁ ଏହାକୁ ଦୃଷ୍ଟିରେ ରଖି ଆମେ ଭାରତୀୟ ଜନତା ମହିଳା ମୋର୍ଚ୍ଚା ଆଜି ମହିଳାମାନଙ୍କ ସହିତ ଯେଉଁ ରକ୍ଷାବନ୍ଧନ କାର୍ଯ୍ୟକ୍ରମ କଲୁ, ଆଉ ମୋଦିଜୀଙ୍କୁ ଯେଉଁ ରାକ୍ଷୀ ପିନ୍ଧେଇଲୁ, ଏଇଟା ହେଉଛି ଆମ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କଲୁ, ତେଣୁ ଆମେ ଏହାକୁ ନିଶ୍ଚୟ ଆଗାମୀ ଦିନରେ ଏହାର ଲାଭ ନେବୁ। ଏତିକି ଥିଲା ଆଜିର ଆଜି ଭାରତୀୟ ଜନତା ମହିଳା ମୋର୍ଚ୍ଚା ରେଙ୍ଗାଳିରେ କଲେ ଆଜି ଏହି କାର୍ଯ୍ୟକ୍ରମ, ତେଣୁ ଅନୁଗୁଳ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ମଧ୍ୟ ହେଉଛି, ବିଭିନ୍ନ ବିଧାନସଭାରେ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲିଛି। ପ୍ରତିବର୍ଷ ତ ଆମେ ନିଜ ନିଜ ଭାଇମାନଙ୍କୁ ରାକ୍ଷୀ ବାନ୍ଧିକି ଘରେ ଘରେ ସେଲିବ୍ରେସନ୍ କରୁ, କିନ୍ତୁ ଆଜି ଆମେ ଆଜି ଘରେ ସେଲିବ୍ରେସନ୍ କରିବା ସହିତ ଆଜି ଆମେ ମୋଦିଜୀଙ୍କୁ ଏଠି ରାକ୍ଷୀବନ୍ଧନ ବାନ୍ଧିଲୁ। ରେଙ୍ଗାଳିରେ ଆମର ଏଇଟା ହେଇଥିଲା, ରେଙ୍ଗାଳିରେ ବହୁତ ମାତ୍ରାରେ ଲେଡ଼ିଜ୍ ଏଠି ଉପସ୍ଥିତ ଅଛନ୍ତି, ସେମାନେ ସମସ୍ତେ ବି ଆମେ ମୋଦିଜୀଙ୍କୁ ରାକ୍ଷୀ ବାନ୍ଧିଲୁ ଆଉ ତାଙ୍କ ସହିତ ସେଲ୍ଫି ନେଲୁ। ଗୋଟେ ନିଆରା ଅନୁଭୂତି ଆମର, ଆଉ ବହୁତ ଖୁସି ଲାଗୁଛି। ଆଜି ପାଲଡ଼ା ନିର୍ବାଚନ ମଣ୍ଡଳୀର ରେଙ୍ଗାଳିଠାରେ ଇଏ ଭଉଣୀମାନଙ୍କର ସ୍ନେହ ଯାତ୍ରା ବା ରକ୍ଷାବନ୍ଧନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ପକ୍ଷରୁ ଏ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ଆଜି ସେମାନେ ସମାଜର ପ୍ରତ୍ୟେକ ବର୍ଗ, ଆପଣଙ୍କର ପରିବା ବିକାଳୀ କୁହନ୍ତୁ, ଉଠା ଦୋକାନୀ କୁହନ୍ତୁ, ଡ୍ରାଇଭର ଭାଇମାନଙ୍କୁ କୁହନ୍ତୁ, ମାଛ ମାରୁଥିବା ଲୋକଙ୍କୁ କୁହନ୍ତୁ, ବିଭିନ୍ନ ବର୍ଗର ଲୋକ, ଯେଉଁମାନେ ଅବହେଳିତ ଲୋକ ଅଛନ୍ତି, ଆଦିବାସୀ ଭାଇମାନଙ୍କ କଥା କୁହନ୍ତୁ, ସରକାରୀ କର୍ମଚାରୀ କଥା କୁହନ୍ତୁ, ସ୍କୁଲର ଶିକ୍ଷକ ଗୁରୁଜୀ ଗୁରୁମା ଏମାନଙ୍କ କଥା କୁହନ୍ତୁ, ସମସ୍ତଙ୍କ ବର୍ଗର ଲୋକଙ୍କୁ ଆଜି ପାଲଡ଼ା ବିଧାନସଭା ମହିଳା ମୋର୍ଚ୍ଚା ପକ୍ଷରୁ ରକ୍ଷାବନ୍ଧନ କରାହୋଇଛି। ବିଶେଷ କରି ରେଙ୍ଗାଳି ବଜାରରେ ପାଖାପାଖି 300 ଦୋକାନୀ ଭାଇମାନଙ୍କୁ ମଧ୍ୟ, ପରିବାରକୁ ମଧ୍ୟ ରକ୍ଷାବନ୍ଧନ କରାହୋଇଛି। ତେଣୁ ଇଏ ଗୋଟେ ବହୁତ ଉଚ୍ଚ ପରମ୍ପରା। ଏହା ସହିତ ମୋଦିଙ୍କୁ ସମସ୍ତେ ଭାଇ ବୋଲି ସ୍ୱୀକାର କରିଛନ୍ତି ଆଜି ଭଉଣୀମାନେ। ଏ ମୋଦିଙ୍କର ଏ ଯେଉଁ କଟ୍ଆଉଟ୍ ଅଛି, ଏଥିରେ ମଧ୍ୟ ସମସ୍ତେ ରକ୍ଷାବନ୍ଧନ କରିଛନ୍ତି, ତାଙ୍କ ସହିତ ସେଲ୍ଫି ନେଇଛନ୍ତି। ଗୋଟେ ବଡ଼ ବଡ଼ ବହୁତ ଭଲ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ଭାଇଚାରା ସୃଷ୍ଟି କରିବା ସହିତ ଭଉଣୀମାନଙ୍କ ଭିତରେ ଆତ୍ମବିଶ୍ୱାସ ସୃଷ୍ଟି କରିବ। ସମାଜରେ ଭଉଣୀମାନେ ସୁରକ୍ଷିତ ରହିବା ଦରକାର। ଆଜି ଓଡ଼ିଶାରେ ଯେଉଁଭଳି ଭାବରେ ପରିସ୍ଥିତି ହୋଇଛି, ମହିଳାମାନେ ସୁରକ୍ଷିତ ନୁହନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି, ବିଭିନ୍ନ କଥା ଗଣମାଧ୍ୟମମାନେ ଉଠାଇଛନ୍ତି। କିନ୍ତୁ ଆଜି ଏ କାର୍ଯ୍ୟକ୍ରମ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ, ଭଉଣୀମାନଙ୍କୁ ଆଶ୍ୱାସନା ଦେଉଛି, ଭାଇମାନେ ତାଙ୍କର ସୁରକ୍ଷାର ଦାୟିତ୍ୱ ନେଉଛନ୍ତି। ବିଶେଷ କରି ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ତାଙ୍କର ସୁରକ୍ଷା କବଚ ପାଲଟିଛନ୍ତି, ଏଇଟା ସବୁଠୁ ବଡ଼ କଥା। ଆଉ ଏ କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସିତ କରୁଛି, ମୁଁ ତାଙ୍କୁ ସମର୍ଥନ କରୁଛି, ଏବଂ ଏ କାର୍ଯ୍ୟକ୍ରମ ଆହୁରି ଭଲ ଭାବରେ ସବୁ ଜାଗାରେ ହେବା ଉଚିତ। ତେଣୁ ମୁଁ ସେଥିପାଇଁ ମହିଳା ମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଏବଂ ବିଶେଷ କରି ଆମର ନେତା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଉଛି।